ହ୍ୟାଲୋ ସାଙ୍ଗମାନେ, ମୁଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଶୁଆକୁ କ'ଣ ଛୋଟ ନାହାକା ଶୁଆ ଯଦି ଆଣିବେ କିମ୍ବା ଚାନ୍ଦିନୀ ଶୁଆ ଯଦି ଆପଣ ଆଣୁଛନ୍ତି, କୌଣସି ବି ଶୁଆ ଆଣୁଛନ୍ତି, ତାହେଲେ ତାକୁ ଖାଇବାକୁ, ଛୋଟ ଛୁଆ, ଛୋଟ ଶୁଆକୁ ଖାଇବାକୁ କେମିତି ଦେବେ। ତ ଆଜି ମୁଁ ନୂଆ ଟପିକ୍ରେ ଆପଣମାନଙ୍କୁ କହିବାକୁ ଯାଉଛି ଆପଣଙ୍କର ନାହାକା ଶୁଆ ଆଉ ଚାନ୍ଦିନୀ ଶୁଆ ଭିତରେ ଫରକ। ତ ଆପଣମାନେ ଯେମିତି ଜାଣିଥିବେ, ଲୋକଙ୍କ ମନରେ ଗୋଟେ କନଫ୍ୟୁଜନ୍ ରହେ, ଚାନ୍ଦିନୀ ଶୁଆ କ'ଣ, ନାହାକା ଶୁଆ କ'ଣ, ଆମେ କେଉଁ ଶୁଆ ଆଣିକି ଘରେ ରଖିବା। ତ ସେଇ ବିଷୟରେ ମୁଁ ଆଜି ଗୋଟେ ଭିଡ଼ିଓ ବନାଇବା ପାଇଁ ଯାଉଛି। ତ ସେଥିରେ ତ ଆପଣମାନଙ୍କୁ ଯେମିତିକି କହିଥିଲି, ଚ୍ୟାନେଲକୁ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିବ। ଆଉ ଯଦି ପାରିବେ, ସବସ୍କ୍ରାଇବ୍ ବି ଟିକେ କରିଦେବେ ଆଉ ଯେଉଁ ବେଲ୍ ବେଲ୍ ବଟନ୍ଟା ଅଛି, ତାକୁ ପ୍ରେସ୍ କରିଦେବେ। ତ ଯେମିତିକି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଶୁଆ ଆମର ନର୍ମାଲି ଓଡ଼ିଶାରେ ଯେତିକି ଆମର ପାହାଡ଼ି ଶୁଆ, ଯେତିକି ବାହାର ଶୁଆ ଆଣୁଛନ୍ତି, ଲୋକ ଘରେ ରଖିବା ପାଇଁ ଚାହୁଁଛନ୍ତି, କଥା କୁହା ଶୁଆ, ସେ ଭିତରେ ଆମର ଦୁଇଟା ଶୁଆ, ଚାନ୍ଦିନୀ ଶୁଆ କୁହାଯାଏ, ନାହାକା ଶୁଆ କୁହାଯାଏ। ନାହାକା ଶୁଆ ମାନେ ଯେଉଁଟାକି ଆମର ଜଙ୍ଗଲ ମାନଙ୍କରେ ବିଶେଷ ପ୍ରାୟ ଦେଖାଯାଆନ୍ତି। କିନ୍ତୁ ଚାନ୍ଦିନୀ ଶୁଆ ଯେଉଁଟାକି ନ୍ୟାଚୁରାଲି ଆମେ ତାକୁ କିରା ବୋଲି ଆମେ ଯେଉଁଟାକୁ କହୁଛେ, କିଛି ଲୋକ ଟିଆ କହନ୍ତି, କିରା କହନ୍ତି। ତ ଯେଉଁଟାକ ଆମର ବାରି ଗଛରେ ଯଦି ପିଜୁଳି ଥିବ, ପିଜୁଳି ଗଛରେ ଆସିକି ସେମାନେ ଖାଇବାକୁ ପଳେଇ ଆସନ୍ତି। ତ ଆପଣମାନେ ଦେଖିଥିବେ, ସେଇଗୁଡ଼ାକୁ ବି ଲୋକ ଘରେ ରଖନ୍ତି। ସେଗୁଡ଼ାକୁ ଚାନ୍ଦିନୀ ଶୁଆ କହିକି ଲୋକ ବିକନ୍ତି। ତ ବହୁତ ଲୋକ ବହୁତ କଥା କହିକି ବିକନ୍ତି ତାକୁ। ବହୁତ ଜାଗାରେ ତା'ର ଅଲଗା ଅଲଗା ନାଁ କରିଛନ୍ତି। କିନ୍ତୁ ଗୋଟେ ହେଲା ନାହାକା, ଯେଉଁଟାକି ମେରୁ ନାହାକା କହନ୍ତି, ନାହାକା କହନ୍ତି ଏଗୁଡ଼ାକ ଆପଣ। ସେଇଟା ବି ଗୋଟେ ଶୁଆରେ, ଏଇ ଗୋଟେ ଶୁଆରେ। ତା ଭିତରେ ଫରକଟା କ'ଣ, ମୁଁ ଆପଣଙ୍କୁ ଏଠି ଜଣାଉଛି। ନାହାକା ଶୁଆ ଆପଣଙ୍କର ସାଇଜ୍ରେ ଟିକେ ବଡ଼ ରହିବ। କିନ୍ତୁ ଚାନ୍ଦିନୀ ଶୁଆ, ଯେଉଁଟାକି ଆପଣଙ୍କର ଯେଉଁଟା ଚାନ୍ଦିନୀ ଶୁଆ କହୁଛନ୍ତି, ତ ତାର ଟିକେ ସାଇଜ୍ରେ ଟିକେ ଛୋଟ ରହିବ। ବାକି ଦୁଇ ଜଣ କଥା ଠିକ୍ କୁହନ୍ତି। ଇଏ ବି କଥା କହିବ, ସିଏ ବି କଥା କହିବ। ଆପଣଙ୍କର କେମିତି ତାକୁ ଶିଖଉଛନ୍ତି, ଆପଣଙ୍କ ତା ସହିତ କେତେ କ୍ଲୋଜନେସ୍ ଅଛି, ଆପଣଙ୍କର କଥାକୁ ସିଏ କେତିକି ଶୁଣିପାରୁଛି, ଆପଣଙ୍କ କଥାକୁ ସିଏ କେତିକି ବୁଝିପାରୁଛି, ସେଇଟା ଉପରେ ଡିପେଣ୍ଡ କରୁଛି ଆପଣ ତାକୁ କେତେ ଶିଖଉଛନ୍ତି। ତ କିନ୍ତୁ ନାହାକା ଶୁଆଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସିଏ ତାଙ୍କର ଟୋନ୍ଟା ଟିକେ ବହୁତ ରୁଡ଼, ମାନେ ବହୁତ ଟିକେ ଉଚ୍ଚା ଆବାଜ। କିନ୍ତୁ ଚାନ୍ଦିନୀ ଶୁଆଙ୍କର ଟୋନ୍ ବହୁତ ସଫ୍ଟ ଆବାଜ, ତାଙ୍କର ସରୁ ଆବାଜ ସେମାନଙ୍କର। ତ ସେମାନଙ୍କ ଟୋନ୍ଟା ବହୁତ ଜୋରେ ଶୁଣାଯାଏନି। କିନ୍ତୁ ଆଉ ଗୋଟେ ଜିନିଷ ଆପଣ ଏଠି ମାର୍କ କରିବେ, ଚାନ୍ଦିନୀ ଶୁଆ ବହୁତ ଶୀଘ୍ର ପୋଷା ମାନନ୍ତି ନାହିଁ। ଚାନ୍ଦିନୀ ଶୁଆକୁ ପୋଷା ମନେଇବାଟା ଆପଣଙ୍କୁ ବହୁତ ଟିକେ କଷ୍ଟ ହୁଏ। ଚାନ୍ଦିନୀ ଶୁଆ ବହୁତ ରାଗି ସ୍ୱଭାବରେ, ଯିଏକି ମାନେ ଆପଣ ଦେଖିବେ, ଚାନ୍ଦିନୀ ଶୁଆ ଯଦି ଘରେ କିଏ ରଖିଥିବ, ତାକୁ ଯଦି ଆପଣ ହାତଟା ଦେଖେଇବେ, ଯଦି କିଛି ନୁହେଁ, ସେ ଆପଣଙ୍କୁ ବହୁତ ଜୋରେ କାମୁଡ଼ିବାକୁ ଦୌଡ଼ିବ। କିନ୍ତୁ ସେଇ ଜାଗାରେ ଯଦି ଅଲଗା ଅନ୍ୟ ନାହାକା ଶୁଆଟିକୁ ଆପଣ ଆଙ୍ଗୁଠି ଦେଖାଉଛନ୍ତି, ସେ ଆପଣଙ୍କ ହାତରୁ ଜିନିଷ ଖାଇବ କିମ୍ବା ଆପଣଙ୍କ ହାତରେ ଆସିକି ବସିବାରେ ବହୁତ ନଜରିଆ ରହିଛି। କିନ୍ତୁ ଚାନ୍ଦିନୀ ଶୁଆରେ ଆପଣ ସେଇ ଜିନିଷ ପାଇବେ ନାହିଁ। ବାକି ଚାନ୍ଦିନୀ ଶୁଆ, ନାହାକା ଶୁଆ ଭିତରେ ଆପଣ ଛୋଟ ଛୁଆରୁ ଜାଣିବେ କେମିତି? ନାହାକା ଶୁଆ ଯଦି ଆପଣ ଆଣୁଛନ୍ତି, ତାର ଦେଖିବେ ତଳ ଥଣ୍ଟ, ଉପର ଥଣ୍ଟ ନାଲି ଥିବ। କିନ୍ତୁ ଚାନ୍ଦିନୀ ଶୁଆରେ ଉପର ଥଣ୍ଟ ନାଲି ଥିବ, ତଳ ଥଣ୍ଟ କଳା ଥିବ। ଚାନ୍ଦିନୀ ଶୁଆର ମୁଣ୍ଡ ଛୋଟ ରହିବ, ନାହାକା ଶୁଆର ମୁଣ୍ଡ ବଡ଼ ରହିବ। ତା ସେଥିରେ ଯଦି ଆପଣ ଆଣୁଛନ୍ତି ଯେତେବେଳେ, ସେତେବେଳେ ଗୋଟେ ଜିନିଷ ନଜର କରିବେ, ଚାନ୍ଦିନୀ ଶୁଆ ଆଉ ନାହାକା ଶୁଆ ଭିତରେ ଚାନ୍ଦିନୀ ଶୁଆର ଥଣ୍ଟ ଛୋଟ, ନାହାକା ଶୁଆର ମୁହଁ ଅପେକ୍ଷା ଥଣ୍ଟଟି ବଡ଼ ଥିବ, ବଡ଼ ଜଣାପଡ଼ିବ। ତ ସେଇଠୁ ଆପଣ ଫିଲ୍ କରିଦେବେ ଯେ ଚାନ୍ଦିନୀ ଶୁଆ ଆଉ ନାହାକା ଶୁଆ ଭିତରେ ଫରକଟା। ତ ଆପଣମାନଙ୍କୁ ଏଇଟା ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଯାଉଛି। ଶୁଆ ଯେତେବେଳେ ଆପଣ ଆଣୁଛନ୍ତି ମାର୍କେଟରୁ, ତ ସେତେବେଳେ ନାହାକା ଶୁଆ ଆଣନ୍ତୁ କି ଚାନ୍ଦିନୀ ଶୁଆ ଆଣନ୍ତୁ, ଯେଉଁଟା ବି ଆପଣ ଆଣୁଛନ୍ତି, କୌଣସି ଜାଗାରୁ ବି ଆପଣ ଆଣୁଛନ୍ତି, ଦୁଇ ଜଣ ଯାକର ଖାଇବାର ଡାଏଟ୍ ସେମ୍ ରହେ। ସିଏ ବି ଯାହା ଖାଏ, ଇଏ ବି ସେୟା ଖାଏ। ତା'ର ଖାଇବା ଜିନିଷରେ କିଛି ଫରକ ନଥାଏ। ବାକି ନାହାକା ଶୁଆ ଆପଣଙ୍କର ଶୀଘ୍ର ପୋଷା ମାନିଯାଏ, ଆପଣଙ୍କର କଥାକୁ ଶୀଘ୍ର ବୁଝେ, ଆପଣଙ୍କ ସହିତ ସିଏ ବହୁତ ଆଟାଚ୍ ହେଇଯାଏ। ବାକି ଚାନ୍ଦିନୀ ଶୁଆ ବି ସେଇ ଜିନିଷ କରେ, କିନ୍ତୁ ଟିକେ ଲେଟ୍ ହୁଏ। ଆପଣ ତା ସହିତ ଅଧିକ ଗୁଲି ମିଳିବାକୁ ପଡ଼ିବ, ମିଶିବାକୁ ପଡ଼ିବ ତା ସହିତ। ଆପଣଙ୍କ କଥାକୁ ସେ ସେତିକି ବୁଝିବା ଦରକାର। ତ ଆପଣ ଭାବୁଛି ମୁଁ ଆପଣଙ୍କୁ ଠିକ୍ରେ ମୋର କଥା କହିପାରିଛି। ଆପଣ ମୋ ମୁଁ ଯାହା କହିବାକୁ, ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି, ମୁଁ ହୁଏତ କହିପାରି। ଯଦି ଆଉ କିଛି ଜାଣିବାକୁ ଆପଣ ଚାହୁଁଛନ୍ତି, ତ ତାହେଲେ ମୋତେ କମେଣ୍ଟ ବକ୍ସରେ ମୋର କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କୁ ଆଉ କିଛି ନୂଆ ଇନଫର୍ମେସନ୍ ଯଦି ଦରକାର, କିମ୍ବା ଆପଣଙ୍କୁ ଯେମିତି କହିଥିଲି କି ଆପଣ କୌଣସି ପ୍ରକାର ବି ପଶୁ ପକ୍ଷୀର ଆପଣ ଯଦି କିଛି ଇନଫର୍ମେସନ୍ ଚାହିଁବେ, ମୁଁ ଆପଣଙ୍କୁ ଦେଇପାରିବି। ତ ମୋ ନଲେଜରେ ଯେତିକି ଥିବ କିମ୍ବା ମୁଁ ଯେତିକି ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସ ସେୟାର କରିପାରିବି, ତ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଚାହୁଁଛି ଯେ ଆପଣଙ୍କର ପଶୁ ହଉ, ପକ୍ଷୀ ହଉ କି ଯାହା ବି ଆପଣ ଗୃହପାଳିତ ରଖୁଛନ୍ତି, ସେ ସୁସ୍ଥ ରହୁ। ଓକେ, ଧନ୍ୟବାଦ ସାଙ୍ଗମାନେ, ରହୁଛି, ନମସ୍କାର।